ସ୍ୱପ୍ନାର ବାହାଘର ଆଉ 10 ଦିନ। ବାପାଙ୍କ ମୁଣ୍ଡରେ ଚିନ୍ତା ଯେତିକି, ଖୁସି ବି ସେତିକି। ଭଲ ଘର, ଭଲ ପରିବାର। 10 ଦିନ କଣ, 10 ମିନିଟ ବି ସେ ନଷ୍ଟ କରିବାକୁ ଚାହାନ୍ତିନି। ଦିନ ସାରା ମୂଲ ଲାଗନ୍ତି। ରାତିରେ ଘର ଘର ପଚାରନ୍ତି କିଛି କାମ ଅଛି କି, କୋଉଠି ସିକ୍ୟୁରିଟି ଗାର୍ଡ, କୋଉଠି ଯାହା ବି କାମ ଥାଏ କରନ୍ତି। ମା ବ୍ୟସ୍ତ ହେଇ ପଡନ୍ତି, କୁହନ୍ତି ତୁମେ ଟିକେ ବି ରେଷ୍ଟ ନଉନ, ରାତିରେ ତ ଟିକେ ଶୁଅ। ବାପା କୁହନ୍ତି ନାଇଁ, ଛୋଟ ବେଳୁ ମୁଁ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନକୁ ମୁଁ ସଜ କରି ଶାଶୁଘରକୁ ପଠେଇବି। ଯାହା ହେଉ, ବାହାଘର ଦିନ ଆସିଯାଇଛି। ଜଣେ ଗରିବ ଲୋକ ମୂଲ ଖଟିବା କେତେ ରୋଜଗାର କରିପାରିବ। ଜୋଇଁ ପାଇଁ ଗୋଟେ ସୁନା ଚେନ୍ କରିଛନ୍ତି, ଆଉ ତାକୁ ସମ୍ମାନ ଦେଲା ଭଳି ଯାହା ଦରକାର ସବୁ କରିଛନ୍ତି। କିନ୍ତୁ ମନରେ ବାପାଙ୍କର ଦୁଃଖ, ସ୍ୱପ୍ନା ପାଇଁ କିଛି କରିପାରିଲେନି। ଝିଅ ବିଦା ହେଲା ବେଳକୁ ଆଖିରେ ଆଖିଏ ଲୁହ। ସ୍ୱପ୍ନା ନେଇକି ବାପାଙ୍କୁ କୁଣ୍ଢେଇ ଧରିଲା। ବାପା କହିଲେ, ସ୍ୱପ୍ନା ମାରେ, ମୁଁ କେତେ ସ୍ୱପ୍ନ ଦେଖିଥିଲି ତତେ ସଜ କରିକି ପଠେଇବି ବୋଲି, କିନ୍ତୁ କଣ କରିବି, ଏ ଗରିବ ବାପାଟାକୁ କ୍ଷମା କରିଦବୁ, ମନ ଦୁଃଖ କରିବୁନି। ସ୍ୱପ୍ନା କହିଲା, छी ବାପା, ମୁଁ କେମିତି ନେଇନି, ମୁଁ ତ ବହୁତ କିଛି ନେଇଛି। ମୁଁ ପରା ମୋ ବାପାଙ୍କ ପରିଶ୍ରମ, ମୋ ବାପାଙ୍କ ସମ୍ମାନ, ମୋ ବାପାଙ୍କ ଇଜ୍ଜତରେ ସଜେଇ ହେଇକି ମୋ ଶାଶୁଘରକୁ ଯାଉଛି। ତମେ ଦେଖିବ ବାପା, ତୁମର ଏଇ ଅଳଙ୍କାରକୁ ମୁଁ କେବେ ତଳେ ପକେଇ ଦେବେନି, କେବେ ତାର ହତାଦାର କରିବିନି, ସବୁବେଳେ ତାକୁ ସଜେଇକି ରଖିବି।